ନମସ୍କାର। ମିନି ଗଳ୍ପ ଶିକୁଳି। ରାଞ୍ଚିର ମେଣ୍ଟାଲ ହସ୍ପିଟାଲର 7 ନମ୍ବର ରୁମ୍ରେ ରହୁଥିଲେ ମାନସିକ ଭାରସାମ୍ୟ ହରାଇଥିବା ସୁପ୍ରଭା ଦେବୀ। ଦୁର୍ଘଟଣାରେ ନିଜର ସ୍ୱାମୀ ଓ ଏକମାତ୍ର ପୁତ୍ରଙ୍କୁ ହରାଇ ମାନସିକ ଭାବରେ ବିକୃତ ହୋଇସାରିଥିଲେ ସୁପ୍ରଭା। ହସ୍ପିଟାଲର ସବୁ ମେମ୍ବରମାନେ ତାଙ୍କର ଠିକ୍ ଯତ୍ନ ନେଲେ ମଧ୍ୟ ବେଳେବେଳେ ତାଙ୍କୁ ଆୟତ୍ତକୁ ଆଣିବା କଷ୍ଟକର ହୋଇପଡ଼ୁଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଏତେ ଲୋକଙ୍କୁ ପାଣି ପିଆଇ ଦେଉଥିବା ସୁପ୍ରଭା କିନ୍ତୁ ଯୁବ ପ୍ରଫେସର ସମ୍ବିତଙ୍କ ପାଖରେ ପୁରା ସୁନା ପିଲା ପାଲଟି ଯାଉଥିଲେ। ସମ୍ବିତଙ୍କୁ ଦେଖିଲେ ସେ ଲୁହଭରା ନୟନରେ ତାଙ୍କୁ "ଦୀପୁ, ମୋ ପୁଅ" କହି ଆଉଁସି ଦେଉଥିଲେ। ହୁଏତ ସମ୍ବିତଙ୍କ ଭିତରେ ସେ ତାଙ୍କ ପୁଅକୁ ଦେଖିପାରୁଥିଲେ। ତେଣୁ ସମ୍ବିତ ମଧ୍ୟ ତାଙ୍କୁ ନିଜ ମା ପରି ବ୍ୟବହାର ଦେଖାଉଥିଲେ। ଡକ୍ଟର ହିସାବରେ ତାଙ୍କ କର୍ତ୍ତବ୍ୟ ଥିଲା ସୁପ୍ରଭାଙ୍କୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା। ସମ୍ବିତଙ୍କ ଚେଷ୍ଟା ପାଇଁ ଧୀରେ ଧୀରେ ସୁସ୍ଥ ହେଉଥିଲେ ସୁପ୍ରଭା। କିନ୍ତୁ ହଠାତ୍ ଦିନେ ସମ୍ବିତଙ୍କ ଟ୍ରାନ୍ସଫର ଅର୍ଡ଼ର ଆସିଲା ରାଞ୍ଚିରୁ ତାଙ୍କ ବାସସ୍ଥାନ କଟକକୁ। ଅବଶ୍ୟ ସମ୍ବିତ ମଧ୍ୟ ନିଜ ଘର ପାଖକୁ ଆସିବାକୁ ଚାହୁଁଥିଲେ। 2 ଦିନ ଧରି ସୁପ୍ରଭାଙ୍କୁ ଦେଖା କରିବାକୁ ଯାଇପାରିନଥିଲେ ସମ୍ବିତ। କେମିତି କହିଥାନ୍ତେ ସୁପ୍ରଭାଙ୍କୁ ଯେ ସେ ଚାଲିଯିବେ ବୋଲି? ତେଣୁ ପରଦିନ ନିଜ ଜିନିଷପତ୍ର ଧରି କଟକ ଅଭିମୁଖେ ଟ୍ରେନ୍ ଧରିବାକୁ ବାହାରିଲେ ସମ୍ବିତ। ହେଲେ ନିଜ ବାସସ୍ଥାନକୁ ଯିବା ପାଇଁ ଖୁସି ହେବା ପରିବର୍ତ୍ତେ ତାଙ୍କ ମନରେ ଉଠୁଥିଲା କୋହ। ଟ୍ରେନରେ ନ ବସି ସେ ଫେରିଆସିଲେ ରାଞ୍ଚିର ହସ୍ପିଟାଲକୁ ଆଉ ଚାଲିଲେ 7 ନମ୍ବର ରୁମ୍ ଆଡ଼େ। ସେଠି ପହଞ୍ଚି ସେ ଦୂରରୁ ଥାଇ ଦେଖିଲେ, ପୁଅ ପୁଅ କହି କାନ୍ଦୁଛନ୍ତି ସୁପ୍ରଭା ଆଉ ବ୍ୟସ୍ତ ହେଇ ଛାତିରେ ହାତ ପିଟୁଛନ୍ତି। ସମ୍ବିତକୁ ଦେଖିଦେଇ "ମୋ ପୁଅ ଆସିଗଲା" କହି ଖୁସିରେ ଆତ୍ମହରା ହୋଇଗଲେ ସେ। ସତରେ ସ୍ନେହର ଶିକୁଳି କ'ଣ କେବେ ଛିଡ଼ିପାରେ? ଆଜି କଟକ ଯିବା ବଦଳରେ ସମ୍ବିତ କିନ୍ତୁ ଦରଖାସ୍ତ ଲେଖୁଥିଲେ ନିଜ ଟ୍ରାନ୍ସଫର ଅର୍ଡ଼ରକୁ ରଦ୍ଦ କରିବାକୁ। ଧନ୍ୟବାଦ।